ଦୁଇ ପ୍ରଭାତଙ୍କ ପୁଅ, ସୁଯୋଗ୍ୟ ସନ୍ତାନ, ଓଡ଼ିଶା ବିଧାନସଭାର ବିଧାୟକ, ଜଣେ ବାଙ୍କିର ଆଉ ଜଣେ କଟକ ଚୌଦ୍ୱାରର। ଇଏ ଜଣେ ସୌଭିକ ବିଶ୍ୱାଳ, ଆଉ ଜଣେ ଦେବୀରଞ୍ଜନ ତ୍ରିପାଠୀ। ଏମାନେ ଜଣେ, ଆମେ ଆପଣଙ୍କୁ ଦେଖାଉଛୁ ପ୍ରଭାତ ବିଶ୍ୱାଳଙ୍କର ଯୋଗ୍ୟ ସୁଯୋଗ୍ୟ ସନ୍ତାନ। ସେ କ'ଣ କହୁଛନ୍ତି ପିତା ଧର୍ମ କଥା, ଆପଣ ଟିକେ ତାଙ୍କ ମୁହଁରୁ ଶୁଣନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ଶୁଣିଲେ, ବର୍ତ୍ତମାନ ଆଉ ଜଣେ ସୁଯୋଗ୍ୟ ସନ୍ତାନ ବାଙ୍କିର ପ୍ରଭାତ ତ୍ରିପାଠୀ, ଯିଏ ଚିଟଫଣ୍ଡ କେସ୍ରେ ଭିତରକୁ ଯାଇଥିଲେ, ମାସାଧିକ କାଳ ଜେଲରେ ରହିଲେ, ପ୍ରମାଣ ମିଳିଲା, ସିବିଆଇ ତାଙ୍କୁ ଧରିଲା। ଯାହାଙ୍କ ପାଇଁ ବିଜୁ ଜନତା ଦଳ ବଦନାମ ହେଇଛି, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ କେମିତି ଅତି ସୁନ୍ଦର ଭାବରେ ଦାମ୍ଭିକତାର ସହିତ ଭାଷଣ ଦେଇ କହୁଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ସମ୍ବିଧାନ ବନ୍ଧା ପଡ଼ିଥିଲା, ମୋର ପିତା ସେତେବେଳେ କାରାବରଣ କରିଛନ୍ତି। ମିଶା ଆଇନରେ ଆପଣମାନେ ସେ ତଥ୍ୟ ମଧ୍ୟ ଉପଲବ୍ଧ ଅଛି ସରକାରଙ୍କ ପାଖରେ। କେମିତି ବିବେକକୁ ବନ୍ଧା ଦେଇକି କେମିତି ଭୋଟ ଦେଇଥାନ୍ତି? How it can be possible? କାହାକୁ ଭୋଟ ଦେଲି? ଯାହା ପାଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାଙ୍କୁ ଭୋଟ ଦେଲି। ଶେଷ ପର୍ଯ୍ୟନ୍ତ ଯିଏ ତାଙ୍କର ସେବା କରୁଥିଲେ ଦିଲ୍ଲୀପ ରାୟ, ତାଙ୍କୁ ଆଜି ମୁଁ ଭୋଟ ଦେଇଛି। ଶୁଣିଲେ, ବର୍ତ୍ତମାନ ଦୁଇ ଜଣ ବିଧାୟକଙ୍କ କଥା ଶୁଣିଲେ। ଇଏ ବର୍ତ୍ତମାନ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ବିଜେଡି ଦଳର ସୁପ୍ରିମୋ, ତାଙ୍କ ଆଶୀର୍ବାଦରୁ ଆଜ୍ଞା ଆସିଛନ୍ତି। ବାପାଙ୍କର ପରିଚୟ ନେଇ ତାଙ୍କୁ କେହି ଭୋଟ ଦେଇନାହାନ୍ତି, ଏ କଥା ଆପଣମାନେ ସମସ୍ତେ କ୍ଲିଅର। ଆପଣମାନେ ସମସ୍ତେ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଏମାନେ ବିଜୁ ଜନତା ଦଳର ଟିକଟରେ, ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଲୋକମାନେ ଆକୁ ଦେଇଛନ୍ତି। ବର୍ତ୍ତମାନ କଥା ଉଠୁଛି, ଏମାନେ ଦଗାଦିଆ କାମ କଲେ, ବିଶ୍ୱାସଘାତକତା କଲେ। ଇଏ ବର୍ତ୍ତମାନ ଇସ୍ତଫା ଦେଇ ଦିଅନ୍ତୁ। ଆଙ୍କୁ ସସ୍ପେଣ୍ଡ କରିବା ତ ଥୟ, ଇଏ ଇସ୍ତଫା ଦେଇ ଦିଅନ୍ତୁ। ବିଭିନ୍ନ ବାହାନା, ଜଣେ ପିତା ଧର୍ମ ପିତା ସ୍ୱର୍ଗ କହୁଛି, ଆଉ ଜଣେ କହୁଛି ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଲିଗାସି, ଆଉ ତାଙ୍କ ପାଖରେ, ବିଜୁ ବାବୁଙ୍କ ପାଖରେ ମରିବା ଯାଏ ଯିଏ ଥିଲେ ମୁଁ ତାଙ୍କୁ ଦେଇଛି, ବହୁତ ବାହାଦୁରୀ କାମ କରୁଛି। ଆଙ୍କର ଆଜ୍ଞା ଯଦି ଯୋଉଠି ଆଶୀର୍ବାଦ ନେବେ, ଏମାନେ ଭସ୍ମାସୁର ଗୋଟିଏ ଗୋଟିଏ। ମହାଦେବଙ୍କଠୁ ବର ନେଲେ, ମହାଦେବଙ୍କୁ ବର ଦେଇ ସାରିଲା ପରେ ଏମାନେ କ'ଣ କଲେ? ମହାଦେବଙ୍କ ଠି ଆଗେ ପରୀକ୍ଷା କରିବାକୁ ଚାହିଁଲେ। ତେଣୁ ଏମାନେ ନବୀନ ଆଜ୍ଞା ଗଛ ଲଗେଇବେ, ଫୁଲଟିଏ ଦବ, ଗାଈ ରଖିବେ, କ୍ଷୀରଟିଏ ଦବ, କୁକୁରକୁ ଅଇଁଠା ପତ୍ର ଦେବେ, ଅଇଁଠା ବାସନ ଚାଟିବ, ଅଇଁଠା ଖାଦ୍ୟ ଖାଇବ, ବଳକା ଖାଦ୍ୟ ଖାଇବ, ବଫାଦାର ହେଇ ରହିବ। ମଣିଷ ଗଛଟିଏ ନବୀନ ବାବୁ ଲଗେଇଲେ, ଇଏ କ'ଣ କଲେ? ମଣିଷ ଗଛ ଇଏ କ'ଣ କଲେ ନା ଗୋଡ଼ ଟେକିକିରି ଆଜ୍ଞା ସୁ କରିଦେଲେ ନବୀନ ପଟ୍ଟନାୟକ ଉପରେ। ଏକଥା ଓଡ଼ିଶାର 4.5 କୋଟି ଲୋକ ଦେଖିଛନ୍ତି, ଦେଖୁଛନ୍ତି, ଅନୁଭବ କରୁଛନ୍ତି ମର୍ମେ ମର୍ମେ, ଆପଣମାନେ, ମୁଁ, ସମସ୍ତେ। କଥା ହେଉଛି, ଏମାନେ ଏଇ ଯେଉଁ ଦଗାଦିଆ, ଏଇ ଯେଉଁ ବିଶ୍ୱାସଘାତକତା, ଅଣ୍ଟି ଚୁରି ତଣ୍ଟି କାଟେ, ଏମାନେ ଯେଉଁ ଘୋଡ଼ା ବାପର ଘୋଡ଼ା ମୁହାଁ ପିଲା, ଏମାନଙ୍କର କେତେ ତାକତ? ଓଡ଼ିଶାର ଜନସାଧାରଣ ପ୍ରଶ୍ନ କଲେଣି, ତୁମେ ବିଧାୟକ ପଦରୁ ଇସ୍ତଫା ଦେଇଦିଅ। ସ୍ୱାଧୀନ ଭାବରେ ବାପାଙ୍କର ବର୍ତ୍ତମାନ ନେଇକିରି ପରିଚୟ, ପିତା ଧର୍ମ ନେଇ ପରିଚୟ ଲଢ଼, ଆଉ ଜଣେ ମୋ ବାପାଙ୍କ କଥା ଲଢ଼, ଯିଏ ଜେଲ୍ ଯାଇଥିଲେ, ସେଥିପାଇଁ ମୁଁ ଆଜି ସୁଝେଇଲି କହୁଛନ୍ତି। ତୁମ ବାପା ତୁମ ପାଇଁ ପ୍ରଚାର କରନ୍ତୁ, ସ୍ୱାଧୀନ ଭାବରେ ଲଢ଼, ନହେଲେ ବିଜେପି ଟିକେଟରେ ଲଢ଼, ନହେଲେ କଂଗ୍ରେସ ଟିକେଟରେ ଲଢ଼। ତୁମେ ଯଦି ଜିତିଯିବ, ତୁମ ଦଳ ଯଦି, ତମେ ବିଜେଡି ଛାଡ଼ିକି ଯଦି ଜିତିଯିବ ଏବଂ ପୁଣି ବିଧାୟକ ହେଇ ଆସିବ, ତୁମ କଥାଟା ପ୍ରମାଣିତ ହେବ ତମେ ଠିକ୍ କହୁଛ। ନହେଲେ ଏ କଥାରେ କିଛି ମୂଲ୍ୟ ଅଛି? ସାରୁ ଗୋଟେ ପରିବା ଆଜ୍ଞା, ନ ସିଝିଲେ ପୁରା ଇଏ ପାଟି କୁଣ୍ଡେଇ ହେବ। ଆଉ ତେଣୁ ତୁମେ ଏଠି ଆଳୁ ହେବାକୁ ଚେଷ୍ଟା କର। ସବୁ ପରିବାରେ ମିଶିକିରି, ସବୁ ପରିବା ଥିବ, ଆଳୁ ନଥିବ, ଯାହା ଯେମିତି ତାର ସ୍ୱାଦହୀନ ହେଇଯାଏ। ସବୁ ପରିବାରେ ସବୁ ପଡ଼ିଛି, ଲୁଣ ନାହିଁ, ମସଲା ଦେଇଛ, ଯେମିତି ସ୍ୱାଦହୀନ ହେଇଯାଏ, ସେମିତି ହେବା ଶିଖ, ଯାହା ନବୀନ ପଟ୍ଟନାୟକ ଶିଖେଇଛନ୍ତି। ଧୀର ହୁଅ, ନମ୍ର ହୁଅ, ବଫାଦାର ହୁଅ, ବିଶ୍ୱସ୍ତ ହୁଅ, ବିଶ୍ୱାସୀ ହୁଅ, ଆସ୍ଥାଭାଜନ ହୁଅ। ସେୟା ହେଲ ନାହିଁ। ତୁମେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ପଡ଼ିଲ ଏବଂ ହାଟରେ ପଡ଼ି ବାଟରେ ଗଡ଼ିଲ। ତେଣୁ ଲୋକ ତୁମକୁ କେମିତି ନାମ ଦେବେ, ତୁମେ ନିଜେ ଜାଣି ସାରୁଥିବ। ତୁମ ଭିତର ପ୍ରତିକ୍ରିୟା, ନିଜ ଛାଇକି ନିଜେ ଡରିଲଣି, ତୁମକୁ କେହି ପଚାରୁନାହାନ୍ତି, ତୁମେ ଉପରେ ପଡ଼ି କହୁଛ। ତେଣୁ ତୁମର ଏ କହିବା ବି ବନ୍ଦ ହେଇଯିବ, ଏ ପାଟି ବନ୍ଦ ହେଇଯିବ। ସବୁଦିନେ ଚାଲେନି ପାଟି। ତୁମେ ବଡ଼ ପାଟି କରୁଛ, ଯୁବ ସୁଲଭତା ଅଛି, ଠିକ୍ ଅଛି, ଉଦାମତା ଅଛି, ଠିକ୍ ଅଛି, କିନ୍ତୁ ଲୋକଙ୍କର ବିଶ୍ୱାସ ସହିତ ଖେଳନି, ଭରସା ସହିତ ଖେଳନି, ଆସ୍ଥା ସହିତ ଖେଳନି, ଶ୍ରଦ୍ଧା ସହିତ ଖେଳନି। ତମେ ନହେଲେ ଅଶ୍ରଦ୍ଧା ହେଇଯିବ, ଅନାସ୍ଥା ହେଇଯିବ, ତୁମ ଉପରେ ଅବିଶ୍ୱାସ ହେଇଯିବ। ହଁ, ତେଣୁ ଏହାକୁ ଚେଷ୍ଟା କର ବୁଝିବା ଲାଗି। ଯେଡ଼େ ବଡ଼ ଭୁଲ କରିଛ, ଯାଇକି 7 ଜନ୍ମ ଯାଏ ତମେ ଯଦି ତାର ପ୍ରାୟଶ୍ଚିତ କରିବ, ନବୀନବାବୁଙ୍କୁ ଗୋଡ଼ ଧରିଲେ ମଧ୍ୟ ସେ ପ୍ରାୟଶ୍ଚିତ ହେବ ନାହିଁ। ତୁମେ 7 ଜନ୍ମ ପରେ ଯାଇ ତମର ଇଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। କ'ଣ ଦର୍ଶକ ବନ୍ଧୁ, ମୁଁ ଭୁଲ କହିଲି କି ଠିକ୍ କହିଲି? ଆପଣମାନେ ହେଉଛନ୍ତି ପ୍ରକୃତ ବିଚାରକ। ଜନତା ହେଉଛି ବିଚାର କରିବାର, ଇଏ ହେଉଛି ଜନବିଚାର ଫୋରମ୍। ଆପଣ କହିବେ, ମୁଁ ଶୁଣିବି, ଲୋକ ଶୁଣିବେ ଏବଂ ଆପଣଙ୍କର ମତାମତକୁ ଆମେ ନିଶ୍ଚିତ ଭାବରେ ଅଗ୍ରାଧିକାର ଭିତ୍ତିରେ ଆମ ଚ୍ୟାନେଲରେ ସ୍ଥାନ ଦେବୁ। ରହୁଛି, ନମସ୍କାର।